ଆସନ୍ତୁ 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 ଆଜି ଶିଖିବା ଇଣ୍ଡିଆରୁ ମେକ୍ସିକୋ ଯିବାର ସବୁଠାରୁ ଇଜି ଟ୍ରିକ୍। ସୋ ରେଡି ହେଇ ମୁଁ ବସି ପଡିଲି ଆମ ବାହାନରେ କି ନାଚ ପୁରା ଢିଙ୍କା ଚିକା ନାଚ ଆଉ। ସୋ ଆପଣ ମାନେ ଭାବୁଥିବେ ନାଇଁ କଣ ଗାଡିରେ ମେକ୍ସିକୋ ଯାଉଛି ନା କଣ? ଆଜ୍ଞା ହଁ ହଁ ବଜେଟରେ ପୁରା ରହିବାର ଅଛି। ସୋ ଯାଇକି ପହଞ୍ଚିଗଲି ଆମ ଘର ପାଖରେ ଥିବା ମଲରେ। ଆଉ ଦେଖୁନାହାନ୍ତି ମଲରେ ମିରର ଦେଖିଲେ ମାନେ ଧାଇଲି ସେଲଫି ନବାକୁ। ତାପରେ ଯାଇକରି ପହଞ୍ଚିଗଲି ମଲରେ ଥିବା ଟ୍ୟାକୋ ବେଲରେ ଯୋଉଠି କି ମେକ୍ସିକାନ ଫୁଡ ମିଳେ। ସୋନି କାର ୱେଟ୍ କରୁଛ? ତ ଆଉ ଡେରି କାହିଁକି ବଢିଆ ଯାଇକି ଆଉ। ଅର୍ଡର କରିଦେଲି ଚିକେନ ନେକେଟ ଟାକୋ ଆଉ ବୋରେतो ବୋଲ, ଯାହାର ଟେଷ୍ଟ ତ ଜବରଦସ୍ତ ଥିଲା। ଆଉ ଟାକୋ ଖାଇସାରିଲା ପରେ ମୁଁ ଓଡିଆ ବି ସ୍ପାନିଶ ଆକ୍ସେଣ୍ଟରେ ବାହାରୁଥିଲା। ଆଉ ମୋ ରସଗୋଲା ଟେଷ୍ଟ ବଡଟା ଏବେ ବି କନଫ୍ୟୁଜନରେ ଅଛି, କାହିଁ କହିଲେ କେସଡିଆ ପା ଖାଇ ଦେଇଛି। ଆଉ ଟାକୋ ଖାଇଲା ପରେ ମୋ ମନ କଣ ହଉଥିଲା ଜାଣିଛନ୍ତି, କଟକରେ ଯାଇକି ସାଲସା ନାଚିବାକୁ, ପୁରା ରାପଚିକ ସାଲସା। ତାପରେ ଖାଇ ପିଇକି ଆମେ ଫେରିଲୁ ଘରକୁ। ଆଉ ରହିଲି, ଜୟ ଜଗନ୍ନାଥ।